ନମସ୍କାର ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ସପ୍ତମ ଅଧ୍ୟାୟରେ ଥିବା ଆମ ସଂସ୍କୃତି ବିଷୟଟି ଆଲୋଚନା କରିବା ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବୁଲିବେ ନାହିଁ ପିଲାମାନେ ବର୍ତ୍ତମାନ ତୁମ ବହି ଦେଖ କ'ଣ ଅଛି ନା ଭାରତୀୟ ସଂସ୍କୃତି ଓ ଏହାକୁ ସମୃଦ୍ଧ କରିବାରେ ବିଭିନ୍ନ ଅଞ୍ଚଳର ଅବଦାନ ମଣିଷ ଆନନ୍ଦ ଲାଭ କରିବା ନିମନ୍ତେ ବିଭିନ୍ନ ସମୟରେ ଆମୋଦ ପ୍ରମୋଦ କାର୍ଯ୍ୟକ୍ରମର ଆୟୋଜନ କରିଥାଏ ତୁମେ ଲକ୍ଷ୍ୟ କରିଥିବା ସେହିସବୁ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିକର ନାମ ଲେଖ ଯେପରି ନାଚ ଗୀତ ସେମିତି ଆଉ ଆମେ କିଛି ଲେଖିବା କ'ଣ ଲେଖିବା ନା ନାଟକ ଟିଭି ଦେଖିବା କଣ୍ଢେଇ ନାଚ ସିନେମା ଗୁଡ଼ି ଉଡ଼େଇବା ଘଡ଼ା ନାଚ ଆମେ ପୂର୍ବ ଅଧ୍ୟାୟରେ ଆମ ଦେଶର ସଂସ୍କୃତି ଓ ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ ଯଥା ସଙ୍ଗୀତ କଳା ଭାସ୍କର୍ଯ୍ୟ ସମ୍ପର୍କରେ ଆଲୋଚନା କଲେ ଆସ ଆମ ସଂସ୍କୃତିକୁ ସମୃଦ୍ଧ କରିବାରେ କିପରି ଆମ ଦେଶର ବିଭିନ୍ନ ଅଞ୍ଚଳର କ'ଣ ଅବଦାନ ରହିଅଛି ସେ ସମ୍ପର୍କରେ ଅଧିକ ଜାଣିବା ଚିତ୍ର ଆଙ୍କିବା ଏକ କଳା ହଁ ନା ନା ନାଇଁରେ ପିଲାମାନେ ଚିତ୍ର ଆଙ୍କିବା ଏକ କଳା ନା আমি আগরু জানিছি আদিম কাড় মানুষ পাড় গুমফার রহলে বেড়ে চিত্র আঁকুলে এবে সেগুলো নমুনা অজন্া গুমফার রয়েছে পুরোনা তাড়ত্র পথি পাত্র ও মন্দির মানরে বহুত চিত্র অঙ্কা দেখা যায় তুমি দেখি না পিলা মানে তুম ঘরে ব্যবহার হাউসা বিছনা বিছানা চদর ও লুগা মধ্যে অনেক চিত্র দেখি ঘরে সবু বিছা চাদর লুগা পটা সেগুলো কত বিভিন্ন প্রকার চিত্র রয়ে থাকে না না দেখুব আজকাল চিত্রকলার বহুত উন্নতি ঘটলি এগুড়ি শিখেপাই স্কুল কলেজ গড়া হলানি দেখো গোটে প্রশ্ন অনেক কেউ পর্পর্বাণী রী চিত্র অঙ্কায়ে তার তা কর প্রথমে পর্পর্বাণী রাম লেখা তাপরে ক্রকায়ে লেখা তাহলে কেউ পর্ব কহিল মাণবসা যোগ লক্ষ্মী পূজা মি মাছ গুরুবার করা যায় না সেদিন কন করা যায় না বিভিন্ন প্রকার চিত্ত ଲକ୍ଷ୍ମୀପାଦ ହାତୀ ଝଟି ସବୁ ଦିଆଯାଏ ନା ଆଉ କ'ଣ ନା କାର୍ତ୍ତିକ ପୁଣେଇ ସେଇ କାର୍ତ୍ତିକ ପୁନେରେ ମଧ୍ୟ ଝଟି କରିଦେଇଥାନ୍ତି ଆଉ କ'ଣ ନା ବାହାଘର ବାହାଘର ଦେଖିବା ନା କ'ଣ କଦଳୀ ଗଛ ଆଉ କ'ଣ ଜଡ଼ି ନାଗରା ମହୁରି ଏଗୁଡ଼ା ସବୁ ଚିତ୍ର ଆଙ୍କିଥାନ୍ତି ତାପରେ କ'ଣ ଅଛି ଦେଖ ସାହିତ୍ୟ ବହୁ କବି ଲେଖକ ଗାଳ୍ପିକ ଆଦି ଆମ ଦେଶର ସାହିତ୍ୟକୁ ସମୃଦ୍ଧ କରିଛନ୍ତି ଋକ୍ବେଦ ଆମର ପ୍ରଥମ ଗୀତ ବହି ମହାଭାରତ ରାମାୟଣ ଗୀତରେ ଲେଖା ହୋଇଛି ଆହୁରି ଅନେକ ପୁରାଣ ମଧ୍ୟ ଅଛି ଓଡ଼ିଆ ହିନ୍ଦୀ ବଙ୍ଗଳା ଇତ୍ୟାଦି ବିଭିନ୍ନ ଭାଷାରେ ବହୁ ଗୋପ ଗୀତ ପ୍ରବନ୍ଧ ଉପନ୍ୟାସ ଓ ନାଟକ ଲେଖା ହୋଇଛି ଏଗୁଡ଼ିକ ପଢ଼ି ଆମେ ନୀତିଶିକ୍ଷା ଓ ଆନନ୍ଦ ପାଉ ତାମିଲ କବି ଥିରୁବଲୁ ବରଙ୍କ କବିତା ହିନ୍ଦୀ ଭାଷାରେ ତୁଳସୀ ଦାସଙ୍କ ରାମାୟଣ ଓଡ଼ିଆ କବି ଉପେନ୍ଦ୍ର ଭଜଙ୍କ ବୈଦ୍ୟୀସ ବିଳାସ ସମସ୍ତେ ପଢ଼ିବାକୁ ଭଲ ପାଆନ୍ତି ସଂସ୍କୃତ ଭାଷାରେ ମହାକବି କାଳିଦାସ ଲେଖିଥିବା କାବ୍ୟ ଓ ନାଟକର ବର୍ଣ୍ଣନା ସମସ୍ତଙ୍କୁ ଆନନ୍ଦ ଦିଏ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ବଙ୍ଗଳା ଭାଷାରେ ଗୀତାଞ୍ଜଳି କବିତା ଲେଖି ନୋବେଲ ପୁରସ୍କାର ପାଇଛନ୍ତି ଏହାଦ୍ୱାରା ପୃଥିବୀବାସୀଙ୍କୁ ଆନନ୍ଦ ଦେଇଛି ଅନ୍ୟ ଭାଷାର ଲେଖାକୁ ପଢ଼ିବା ଦ୍ୱାରା ଓ ଆଦର କରିବା ଦ୍ୱାରା ଆମ ଦେଶର ଏକତା ଓ ସଦ୍ଭାବ ବଢ଼ୁଛି ସେହିପରି ସ୍ୱଭାବକବି ଗଙ୍ଗାଧର ମେହେର ପଲ୍ଲୀ କବି ନନ୍ଦକିଶୋର ବଡ଼ କବିବର ରାଧାନାଥ ରାୟ ଭକ୍ତକବି ମଧୁସୂଦନ ରାଓ ବ୍ୟାସକବି ଫକୀରମୋହନ ସେନାପତି ଗଣକବି ବୈଷ୍ଣବ ପାଣି ସନ୍ଥକବି ଭୀମ ବହି ଅତିବଡ଼ି ଜଗନ୍ନାଥ ଦାସ ସୁଦ୍ରମୁନି ସାରଳା ଦାସ ପ୍ରଭୃତିଙ୍କ କାବ୍ୟ କବିତା ଗଳ୍ପ ଏକାଙ୍କିକା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି ତାପରେ ଦେଖ ପିଲାମାନେ ପର୍ବପର୍ବାଣି ଦେଇଛେନା ଯେଉଁ ପର୍ବ ଗୁଡ଼ିକ ତୁମ ଘରେ ପାଳନ କରାଯାଏ ସେଗୁଡ଼ିକର ତାଲିକା କର କ'ଣ ପର୍ବ ପାଳନ କରାଯାଇ କହିଲ ପିଲେ ଯେପରି ହୋଲି ଆଉ କ'ଣ କହିଲ ନା ଜନ୍ମଦିନ কন না দীপাবলি সাবিত্রী ব্রত জন্মাষ্টমী রজ এগুলা পালন করা যায় সবুজ লোক নানা প্রকার পর্বপরণী পালন করতে স্বাধীনতা দিবস সাধারণতন্ত্র দিবস ও গান্ধী জয়ন্তী আমার দেশের সবু অঞ্চলের পালন করা যায় এইসব পর্ব হচ্ছে আমার জাতীয় পর্ব তাহলে এগুলা কন না জাতীয় পর্ কেউগুলা না স্বাধীনতা দিবস সাধারণতন্ত্র দিবস এগুলা তাহলে ওড়িশার রথযাত্রা পঞ্জাৱৰ বৈশাখী আপ্ৰদেশ অ তামিলনাডুৰ পংগল আছামৰ বিহু মহাৰাষ্ট্ৰৰ কনা গণেশ পূজা আৰু পশ্চিমবংগৰ দুৰ্গা পূজা আনন্দ উল্লাসেৰে পালন কৰা যায় আম দে ঈদ মহৰম খ্ৰীষ্টমাছ বুদ্ধ পূৰ্ণিমা ইত্যাদি পৰ্ব কৰা যায় সেই সব পৰ্বাণি পালন সময়েৰে সেই ৰাজ্যৰে ও ৰাজ্যৰ লোকে পালন কৰি থাকে ଏହା ଫଳରେ ବିଭିନ୍ନ ଧର୍ମର ଓ ରାଜ୍ୟର ଲୋକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହୋଇଥାଏ ଏହି ଉତ୍ତମ ବୁଝାମଣା ଆମର ଜାତୀୟ କତାକୁ ଅଧିକ ମଜବୁତ କରିଥାଏ ତା ତଳକୁ ଦେଖ କ'ଣ ଅଛି ନା ଅନ୍ୟ କୌଣସି ଧର୍ମର ପିଲା ତୁମ ଶ୍ରେଣୀରେ ପଢ଼ୁଥିଲେ ପର୍ବପର୍ବାଣୀ ସମ୍ପର୍କରେ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କର ଯଦି ତୁମ ଶ୍ରେଣୀରେ ଅନ୍ୟ କୌଣସି ଧର୍ମର ପିଲା ପଢ଼ୁଥିବେ ତାହେଲେ ତାଙ୍କୁ ତୁମେ କ'ଣ କରିବ ନା ପଚାରିବ ତାଠାରୁ ସେମାନଙ୍କ পৰ্ব তথ্য সংগ্ৰহ কৰিব আৰু খাৰে লেখিব তাৰপৰা ক' কৈছে ন যে কোন গোটেই পৰ্ব বিষয়ে পাঁচটি ধাড়ী লেখ আমি কণ লেখিব ন কুমাৰ পূৰ্ণিমা বিষয়ে লেখবা কুমাৰ পূৰ্ণিমা এক পৰ্বভাৱে সাৰা ওড়িশাৰে পালন কৰা যায় এই পৰ্কু ঝিয় মানে বিচেচ ভাৱেৰে পালন কৰি থাকে সেইদিন চৌৰা মূৰে ঝিয় মানে একত্ৰিত হৈ চৌৰা কু বিভিন্ন প্ৰকাৰ পত্ৰ ফুল অ ৰংগজে সজাই থাকি সন্ধিয়াৰে নোৱ পোষাক পিন্ধি চন্দ্ৰকু মন্দাপনা করে থাকে এই পর্বরে ঝিউ মানে সেমান মন বাঞ্চা সন্দর্ভু জনাই থাকে রাতে নাচ গীতর মধ্যে আয়োজন হয়ে থাকে তাপরে দেখো এটি আছে না নৃত্য সঙ্গীত এটি দেখছ কিছু চিত্র দিয়েছে না ওড়িশী নৃত্য কোটি না ওড়িশার না এটা দেখ গুজরাটর দাঁড়্ডি রাস আইটা কোণ আসাম বিহু নাচ তাপরে কে পূর্বকাল ଆମ ଦେଶ ରାଜ୍ୟ ବହୁ ପ୍ରକାର ନାଚ ଓ ଗୀତ ପାଇଁ ପ୍ରସିଦ୍ଧି ଲାଭ କରିଛି ଆମ ରାଜ୍ୟର ଓଡ଼ିଶୀ ଛଉ ନୃତ୍ୟ ଚମ୍ପୁ ଗୀତ କେରଳର କଥାକଡ଼ି ନାଚ ଉତ୍ତରପ୍ରଦେଶର ରାମ ଓ କଥନ ନାଚ ହିନ୍ଦୁସ୍ତାନୀ ସଙ୍ଗୀତ ଆସାମର ବିହୁ ରାଜସ୍ଥାନର କ'ଣ ନା ଘୁମରା ଗୁଜୁରାଟର ହେଉଛି ଗରବା ପଞ୍ଜାବର ହେଉଛି ଭାଙ୍ଗଡ଼ା ନାଚ ମଣିପୁରର ମଣିପୁରୀ ନୃତ୍ୟ ମଧ୍ୟପ୍ରଦେଶର মড়ই নাচ অতি জনপ্রিয় ও আনন্দদায়ক কঠরীতে দেখ কেতক রাজ্য নাম দিয়ে যাই সেই রাজ্য কেউ পাই প্রসিদ্ধ খালি স্থানের লেখক হয়েছি তুমি তো বর্তমান শুনে দেি না কৌ পড়ি কিমে কেউ রাজ্যর কৌ নৃত্য আচ্ছা ওড়িশার কোণ হল না ছৌ কেরল রহল কথা কড়ি উত্তরপ্রদেশ রাম ও কথন রাজস্থানর কোণ ନା ଘୁମୁରା ଗୁଜୁରାଟର ଗରବା ତାପରେ ଦେଖ ତଳକୁ ଗୋଟେ ପ୍ରଶ୍ନ ଦେଇଛି ତୁମ ଅଞ୍ଚଳର ଲୋକପ୍ରିୟ ନୃତ୍ୟ ସମ୍ପର୍କରେ ତଳକଠରୀରେ ଲେଖ ତ କ'ଣ ଲେଖିବା ନା ଆମ ଅଞ୍ଚଳର ଭଦ୍ରକର ଲୋକପ୍ରିୟ ନୃତ୍ୟ ହେଉଛି ଘୋଡ଼ା ନାଚ ଏଥିରେ ବାଜାର ତାଳେ ତାଳେ ଘୋଡ଼ା ନାଚ ଅତି ମନମୁଗ୍ଧକର ତାପରେ କ'ଣ ଅଛି ଦେଖ ନାଚ ଭଳି ଆମ ଦେଶରେ ଗୀତର ମଧ୍ୟ ଖୁବ୍ ଆଦର ରହିଛି ସଙ୍ଗୀତଜ୍ଞ ତାନସେନଙ୍କର ସଙ୍ଗୀତ ଓ ମୀରାବାହିଙ୍କ ଭଜନ ଆମର ଅତି ଲୋକପ୍ରିୟ ଦକ୍ଷିଣ ଭାରତର ହରି କଥା ଅତି ଆନନ୍ଦଦାୟକ ଆମ ରାଜ୍ୟର ଆଦିବାସୀ ଯଥା ସାନ୍ତାଳ ସଉରା କନ୍ଦ ଓ କୋଲମାନଙ୍କର ନିଜ ନିଜର ନୃତ୍ୟ ସଙ୍ଗୀତ ରହିଛି ଏହା ବ୍ୟତୀତ ଓଡ଼ିଶାର ନାଟକ ଦଳମାନେ ବିଭିନ୍ନ ସ୍ଥାନରେ ଖୋଲା ମଞ୍ଚରେ ନାଟକ ପ୍ରଦର୍ଶନ କରିଥାନ୍ତି ତାପରେ ଦେଖ କ'ଣ ଅଛି ନା ନିର୍ମାଣ କଳା ତୁମ ଅଞ୍ଚଳରେ ଥିବା ଉପାସନା ସ୍ଥଳ ଗୁଡ଼ିକର ନାମ ଲେଖକ ହୋଇଛି ତାହେଲେ କ'ଣ ଅଛି ନା ତାରିଣୀ ମନ୍ଦିର ତ୍ରିନାଥ ମନ୍ଦିର ହନୁମାନ ମନ୍ଦିର ଶିବ ମନ୍ଦିର ଆଉ କ'ଣ ନା ଜଗନ୍ନାଥ ମନ୍ଦିର ଇତ୍ୟାଦି ଏହା ବ୍ୟତୀତ ଆମ ଅଞ୍ଚଳରେ ଗୋଟିଏ ମସ୍ଜିଦ୍ ଓ ଗୋଟିଏ ଗିର୍ଜା ଅଛି ତାପରେ ଦେଖ ତଳକୁ ପିଲାମାନେ କ'ଣ ଅଛି ନା ଆମ ପୂର୍ବପୁରୁଷମାନେ ଅନେକ କୀର୍ତ୍ତି ସ୍ତମ୍ଭ ଗଢ଼ି ଯାଇଛନ୍ତି ସେଗୁଡ଼ିକ ମଧ୍ୟରେ ମନ୍ଦିର ମସ୍ଜିଦ୍ କଠାବାଡ଼ି ସ୍ତମ୍ଭ ଗୁମ୍ଫା ଆଦି ପ୍ରଧାନ ଆମ ଦେଶର ଗୃହ ନିର୍ମାଣ କୌଶଳ ଅତି ଉନ୍ନତ ସିନ୍ଧୁ ନଦୀ କୂଳରେ ମିଳିଥିବା ହରପ୍ପା ଓ ମହେଞ୍ଜଦାର ନଗରୋଦୟର ନିର୍ମାଣ କଳା ସମ୍ପର୍କରେ ଆମେ ପୂର୍ବରୁ ଜାଣିଛେ ଏଲୋରାର କୈଳାସ ମନ୍ଦିର ମଦୁରାଇର ମୀନାକ୍ଷୀ ମନ୍ଦିର କୋଣାର୍କର ସୂର୍ଯ୍ୟ ମନ୍ଦିର ବିଜାପୁରର ଗଲଗମ୍ବୁଜ ପୁରୀର ଜଗନ୍ନାଥ ମନ୍ଦିର ଆଗ୍ରାର ତାଜମହଲ ଦିଲ୍ଲୀର କୁତୁବ ମିନାର ଓ ଲାଲକିଲ୍ଲାର ଇତ୍ୟାଦି ଆମର ନିର୍ମାଣ କଳାର ନିର୍ଦ୍ଦର୍ଶନ ଅଟେ ତା ତଳକୁ ଦେଖ ଉତ୍ତରପ୍ରଦେଶରେ ଥିବା ଅଶୋକ ସ୍ତମ୍ଭ ସବୁଠାରୁ ପୁରୁଣା ମହାରାଷ୍ଟ୍ରର ଅଜନ୍ତା ଗୁମ୍ଫା ଆଉ ଏକ ପୁରୁଣା କୀର୍ତ୍ତି ଏହାଛଡ଼ା ଓଡ଼ିଶାର ଜଗନ୍ନାଥ ମନ୍ଦିର କୋଣାର୍କ ମନ୍ଦିର ଲିଙ୍ଗରାଜ ମନ୍ଦିର ଓ ରାଜରାଣୀ ମନ୍ଦିର ଖଣ୍ଡଗିରି ଓ ଉଦୟଗିରି ପ୍ରାଚୀନ କୀର୍ତ୍ତି ରତ୍ନଗିରି ଓ ଲଳିତଗିରିରେ ଖୋଲାଯାଇଥିବା ବୌଦ୍ଧ ବିହାରର ଧ୍ୱଂସାବଶେଷ ଆମ ପୂର୍ବପୁରୁଷମାନଙ୍କର ନିର୍ମାଣ କଳାର ଉତ୍କର୍ଷତା ପ୍ରତିପାଦନ କରୁଅଛି ଏହିସବୁ ପୁରାତନ କୀର୍ତ୍ତି ଯୋଗୁଁ ଆମ ସଂସ୍କୃତି ଯୁଗ ଯୁଗେ ସମୃଦ୍ଧ ହେଉଅଛି ବର୍ତ୍ତମାନ ଅବ୍ୟାସ କାର୍ଯ୍ୟ ଆରମ୍ଭ କରିବା ଏକ ନମ୍ବର ଦେଖ କ'ଣ ଅଛି ନା ଖାଲିସ୍ତାନ ପୂରଣ କର ଦେଖ ରାଜ୍ୟର ନାମ ଏଠି ଦେଇଛି ଆଉ କିଛି ଆମେ ପୁରାଇବା ଆଉ ଏଠି କେଉଁ ରାଜ୍ୟର କେଉଁ ନୃତ୍ୟ এটি নাম কিছু নৃত্যর নাম দিয়েছি আমি রাজ্য নাম লিখবা তাহলে দেখ এটি রাজ্যের নাম দে কন না আন্ধ্রপ্রদেশ আন্ধ্রপ্রদেশের কেউ নৃত্য না কুচিপুড়ি দিয়েছি তা দেখো। এটি দিয়েছি নৃত্যর নাম দিয়েছি গর্বা তাহলে গৰবা নৃত্য কৌ রাজ্যের কহিল না গুজরাট আমি দেবা গুজরাট তা তেল দেখছি রাজ্যর নাম তামিলনাড়ু তানাড় কৌ নৃত্য না ভারত নাট্যম এটি লেখা আমি ভারতনাট্যম ତା'ପରେ ଦେଖ ତା ତଳକୁ ଦେଇଛି ମଣିପୁରୀ ନା ନୃତ୍ୟର ନାମ ଦେଇଛି ମଣିପୁରୀ ତ ମଣିପୁରୀ ନୃତ୍ୟ କେଉଁ ରାଜ୍ୟର କହିଲ ନା ମଣିପୁର ଏଠି ଲେଖିଦେବା ମଣିପୁର ତା ତଳକୁ ଦେଖ ସେମିତି ନୃତ୍ୟର ନାମ ଦେଇଛି ଛଉ ନୃତ୍ୟ ଛଉ ନୃତ୍ୟ ସମସ୍ତେ ଜାଣିଛ ନା ପିଲେ ଓଡ଼ିଶା ଏଠି ଲେଖିଦେବା ଓଡ଼ିଶା ତା ତଳକୁ ଦେଖ ଦେଇଛି ରାଜ୍ୟର ନାମ ରାଜସ୍ଥାନ ରାଜସ୍ଥାନର କେଉଁ ନୃତ୍ୟ ନା ଘୁମୁରା ଘୁମରା ଲେଖିବା ଆମେ ଘୁମରା ତା ତଳକୁ ଦେଖ ଅଛି ନୃତ୍ୟର ନାମ କଥକ ଅଛି କଥକ କେଉଁ ରାଜ୍ୟର କହିଲ ନା ଉତ୍ତରପ୍ରଦେଶ ଲେଖିଦେବା ଆମେ ଉତ୍ତରପ୍ରଦେଶ ତା ତଳକୁ ଦେଖ ରାଜ୍ୟର ନାମ ଦେଇଛି ପଞ୍ଜାବ ପଞ୍ଜାବର କେଉଁ ନୃତ୍ୟ ନା ଭାଙ୍ଗଡ଼ା ନୃତ୍ୟ ଏଠି ଲେଖିଦେବା ଭାଙ୍ଗଡ଼ା ନୃତ୍ୟ ତା ତଳକୁ ଦେଖ ଓଡ଼ିଶୀ ଓଡ଼ିଶୀ କେଉଁ ରାଜ୍ୟ କହିଲ ଓଡ଼ିଶା ଏଠି ଲେଖିଦେବା ଆମେ ଓଡ଼ିଶା ଦୁଇ ନମ୍ବର ଦେଖ ନିମ୍ନଲିପ୍ତ ପ୍ରାଚୀନ କୀର୍ତ୍ତିଗୁଡ଼ିକ ପାଖରେ ସ୍ଥାନର ନାମ ଲେଖକ ହୋଇଛି ଯେପରି ଜଗନ୍ନାଥ ମନ୍ଦିର ক'ত ন পুৰী সমিতি এলৰা গুমফা মহাৰাষ্ট্ৰ খ নম্বৰ কুতুব মিনাৰ দিল্লী গ নম্বৰ অঁ দেখ তাজমহল কণ হ'ব ন আগ্ৰাৰে তাৰপৰা বৌদ্ধবিহাৰ ৰত্নগিৰি অশোকস্তম্ভ উত্তৰ প্ৰদেশ মীনাক্ষী মন্দিৰ মদুৰাই তিনি নম্বৰ দেখ কস্তম্ভৰে কেতিয়ক পৰ্বৰ নাম অ খম্ভৰ সেই পৰ্ব সম্পৰ্কিত ৰাজ্যগুড়িকৰ নাম দিয়া যায় আস ঠিক পর্বশ সম্পর্কিত রাজ্য বারটা নিয়ে চড়া কস্তম্বরে কম দিয়েছে না বৈশাখী খস্তম্বর কন হব দেখ গোটে চিহ্ন দিয়েছি পঞ্জাব তাপরে অলক দেখল কণ হব না তামিলনাড়ু আন্ধ্র তারপরে বিহু বিহু কোটি না আসামের হচ্ছে বিহু নাচ তারপরে দুর্গাপূজা কস্তম্ব্ভর কোটা হব না পশ্চিমবঙ্গ রথযাত্রা আমার ওড়শা তারপরে বর্তমান ଚାରି ନମ୍ବର ଦେଖ ଆମ ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଥିବା ଉପାଦାନ ଗୁଡ଼ିକର ନାମ ଚଳଚ୍ଚିତ୍ରରେ ଲେଖକ ହୋଇଛି ଦେଖ ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଥିବା ଉପାଦାନ ଦେଖ ଏଠି କ'ଣ ହେଲା ନା ନିର୍ମାଣ କଳା ଆଉ କ'ଣ ହେବ ଏଠି ନା ସଙ୍ଗୀତ ଆଉ କ'ଣ ଲେଖିବା ନା ସାହିତ୍ୟ ତାପରେ ପର୍ବପର୍ବାଣି ଚିତ୍ରକଳା ଆଉ କ'ଣ ନା ନୃତ୍ୟ କଳା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ ଆଜି ପାଇଁ ଏତିକି ଧନ୍ୟବାଦ